ସାଙ୍ଗମାନେ ଜଣେ ମହିଳା କଲେକ୍ଟର ଯେମିତି ହିଁ ନିଜ ଅଫିସରୁ ବାହାରକୁ ବାହାରିଲେ ତ ସେ ଦେଖିଲେ କି ଗୋଟେ ଭିକାରୀ ତାଙ୍କ ଅଫିସ ବାହାରେ ବସିଛି। ଆଉ ତାକୁ ଟିକେ ଭଲ ଭାବରେ ଦେଖିଲା ବେଳକୁ ତା ମୁହଁ ଚିହ୍ନା ପରିଚିତ ଭଳି ଲାଗୁଥିଲା। ତାପରେ ସେ ମହିଳା କଲେକ୍ଟର ତା ପାଖକୁ ଯିବାକୁ ଲାଗିଲେ, କିନ୍ତୁ ସେହି ସମୟ ଭିତରେ ସେ ଭିକାରୀ ବି ତାଙ୍କୁ ଆସୁଥିବାର ଦେଖିନେଲା ଆଉ ନିଜ ମୁହଁ ଲୁଚାଇ ସେଠାରୁ ଯିବା ପାଇଁ ଲାଗିଲା। ସେତିକିବେଳେ ସେ ମହିଳା କଲେକ୍ଟର ତାଙ୍କ ବଡ଼ିଗାର୍ଡ଼କୁ କହିଲେ, ତାକୁ ଏଠିକି ଧରିକି ଆଣ। ତୁରନ୍ତ ସେ ବଡ଼ିଗାର୍ଡ଼ ଦୌଡ଼ି ଯାଇ ସେ ଭିକାରୀକୁ ଧରି ମହିଳା କଲେକ୍ଟରଙ୍କ ପାଖକୁ ଆଣିଲେ। ସେଠିକି ଆସିବା ପରେ ସେ ମହିଳା କଲେକ୍ଟର ତାଙ୍କୁ କହିବାକୁ ଲାଗିଲେ କି, ଆଶିଷ, ତମେ ମୋତେ ଦେଖି ଲୁଚୁଛ କାହିଁକି? ତାପରେ ସେ ଭିକାରୀ କହିଲା, ଦେଖନ୍ତୁ ମ୍ୟାଡ଼ାମ୍, ମୋ ନାଁ ଆଶିଷ ନୁହେଁ, ଆଉ ଆପଣ ବୋଧେ ମୋତେ ଆଉ କେହି ଭାବୁଛନ୍ତି। ତାପରେ ସେ ମହିଳା କଲେକ୍ଟର ଏକଦମ ତା ପାଦକୁ ଧରି ପକାଇଲେ ଆଉ କହିଲେ କି, ଆଶିଷ, ମୁଁ ଏମିତି କ'ଣ ଭୁଲ କରିଦେଲି ଯେ ତମେ ମୋଠୁ ଦୂରକୁ ଚାଲି ଯାଉଛ? କ'ଣ ଭୁଲ ହୋଇଗଲା ମୋ ଦ୍ୱାରା, ତମେ ମୋତେ କହିପାରିବ? ଏବେ ଏହି କଥାକୁ ଦେଖିବା ପରେ ସେଠି ଉପସ୍ଥିତ ଥିବା ତାଙ୍କ ବଡ଼ିଗାର୍ଡ଼ ଆଉ ଅନ୍ୟ ଲୋକମାନେ ଯେ ଏପଟେ ସେପଟେ ଯିବା ଆସିବା କରୁଥିଲେ, ସେମାନେ ମହିଳା କଲେକ୍ଟରଙ୍କ ଏମିତି ବ୍ୟବହାରକୁ ଦେଖି ବଡ଼ ଆଚମ୍ବିତ ହୋଇଗଲେ ଆଉ ଭାବିବାକୁ ଲାଗିଲେ କି ଏ ମହିଳା କଲେକ୍ଟର ଏ ଭିକାରୀର ପାଦ ତଳେ କାହିଁକି ପଡ଼ୁଛନ୍ତି? କ'ଣ କାହାଣୀ ଥିଲା ଆଉ କେଉଁ କାରଣରୁ ମହିଳା କଲେକ୍ଟର ସେ ଭିକାରୀର ପାଦ ଧରିଥିଲେ? ଆଉ କିଏ ଥିଲେ ସେ ମହିଳା କଲେକ୍ଟର? ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ସାଙ୍ଗମାନେ, ଗୋଟେ ସହରରେ ଗୋଟେ ପରିବାର ରହୁଥିଲା, ଯେଉଁ ପରିବାରରେ ଗୋଟେ କୁନି ଝିଅ ଥିଲା। ତା ନାଁ ଥିଲା ପ୍ରିୟା। ପ୍ରିୟା ଏବେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା। ଘରେ ତା'ର ବାପା ମା ଥିଲେ, କିନ୍ତୁ ତା'ର କେହି ଭାଇ ଭଉଣୀ ନଥିଲେ। ତା ବାପା ମଜୁରୀ ଲାଗୁଥିଲେ ଆଉ ସେଥିରୁ ଯାହା ପଇସା ମିଳୁଥିଲା ସେଥିରେ ସେ ନିଜ ପରିବାରର ପାଳନ ପୋଷଣ କରୁଥିଲେ। ବାପା ମା ଝିଅ ସମସ୍ତେ ବହୁତ ଆନନ୍ଦରେ ରହୁଥିଲେ। ଠିକ୍ ସେତିକିବେଳେ ସେ ପରିବାରର ଖୁସିରେ ଯେମିତି କାହାର ନଜର ଲାଗିଗଲା। ଗୋଟେ ଦିନ ତା'ର ବାପା ମା ବଜାରକୁ କିଛି ଜିନିଷ ଆଣିବା ପାଇଁ ଯାଇଥିଲେ, କିନ୍ତୁ ପଛରେ ଜଣାପଡ଼ିଲା କି ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଆଉ ଏବେ ଯିଏ ପ୍ରିୟା ଥିଲା ସେ ଗୋଟିଏ ଝଟକାରେ ଅନାଥ ହୋଇଗଲା। ତାପରେ ସେଠିକାର ଲୋକମାନେ ଏକାଠି ହୋଇ ତାଙ୍କର ଅନ୍ତିମ ସଂସ୍କାର କରିବା ସହିତ ସମସ୍ତେ ବସିକି କଥା ହେଲେ କି ଏବେ ଝିଅଟି କ'ଣ କରିବ ଆଉ କେଉଁଠି ରହିବ? ସେହି ସମୟରେ ଯିଏ ଏ ଝିଅର ଦାଦା ଥିଲା ସେ ତାଙ୍କ ଘରର କିଛି ଦୂରରେ ରହୁଥିଲେ। ସେ ଦେଖିଲେ କି ବଡ଼ ଭାଇର ଗୋଟେ ଛୋଟ ଘର ଅଛି। ଯଦି ମୁଁ ପ୍ରିୟାର ଦାୟିତ୍ୱ ନେଇଯିବି ତାହେଲେ ଘର ବି ମୋ ପାଖରେ ରହିଯିବ। ଏ କଥାକୁ ଭାବି ସେ ଏକାଥରେ ନିଜ ହାତକୁ ଉପରକୁ କରିଦେଲା ଆଉ କହିଲା, ପ୍ରିୟା ମୋ ଝିଅ, ମୁଁ ତା'ର ଦାୟିତ୍ୱ ନେବି, କାହିଁକି ନା ସେ ମୋ ବଡ଼ ଭାଇର ଝିଅ ଆଉ ମୁଁ ତାକୁ ବହୁତ ଭଲ ପାଏ। ଏହି କଥାକୁ ଶୁଣିବା ପରେ ସେଠି ଉପସ୍ଥିତ ଥିବା ସବୁ ଲୋକ ପ୍ରିୟାକୁ ତା ଦାଦା ଭରସାରେ ଛାଡ଼ି ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ତାପରେ ପ୍ରିୟାର ଦାଦା ଯିଏ ଥିଲେ ସେ ତାକୁ ନିଜ ଘରକୁ ନେଇଗଲେ, କିନ୍ତୁ ସେ ତା'ର ଟିକେ ବି ଯତ୍ନ ନେଉନଥିଲେ। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ସମୟ ସହିତ ପ୍ରିୟା ଉପରେ ତା ଦାଦା ଖୁଡ଼ିର ଅତ୍ୟାଚାର ବଢ଼ି ଚାଲିଲା ଆଉ ସେମାନେ ତା'ର ପାଠପଢ଼ା ବି ବନ୍ଦ କରିଦେଲେ। ଏବେ ପ୍ରିୟା ତା ନିଜ ଘରେ ରହିବାକୁ ଲାଗିଲା, ଯେଉଁ ଘରେ ତା ବାପା ମା ରହୁଥିଲେ। ଆଉ ଏହି କଥାକୁ ଦେଖିବା ପରେ ବି ତା ଦାଦା ତାକୁ ବିଲକୁଲ ବି ପଚାରୁ ନଥିଲେ, ତୁ ଖାଇଛୁ କି ନାହିଁ? ନା, ତାକୁ କହୁଥିଲେ କି, ମା ରେ, ତୁ ଏଠି କାହିଁକି ଆସି ରହୁଛୁ? ଏକୁଟିଆ ରହି କ'ଣ କରିବୁ? ତୁ ଘରକୁ ଚାଲ। ଆଉ ଯେତେବେଳେ ପ୍ରିୟା ତାଙ୍କୁ କିଛି ଖାଇବାକୁ ମାଗୁଥିଲା ବା କିଛି କହୁଥିଲା ସେ ତାକୁ ମନା କରି ଦେଉଥିଲେ। ଅନେକ ସମୟରେ ତାକୁ ମାରୁ ବି ଥିଲେ। ଏହିସବୁ କଥାକୁ ସହି ନପାରି ପ୍ରିୟା ତା ନିଜ ଘରେ ଏକୁଟିଆ ରହୁଥିଲା ଆଉ ରାତିରେ ବାପା ମାଆଙ୍କୁ ମନେ ପକାଇ ବିକଳରେ କାନ୍ଦି ଉଠୁଥିଲା। ତାପରେ ବି ଯେତେବେଳେ ତାକୁ ଭୋକ ଲାଗୁଥିଲା
ସେ ବାଟ ନ ପାଇ ତା ଦାଦା ଖୁଡ଼ି ଘରକୁ ଯାଉଥିଲା। କିନ୍ତୁ ସେମାନେ ତାକୁ ମନା କରି ଦେଉଥିଲେ ଆଉ କହୁଥିଲେ କି କିଛି ସମୟ ପରେ ଆସିବୁ, ଏବେ ଖାଇବା ହୋଇନି, ତୁ ଏବେ ଯା, ପରେ ଆସିବୁ। ଏ କଥା ପ୍ରିୟାକୁ ବହୁତ ଖରାପ ଲାଗୁଥିଲା। ଆଉ ଭୋକ ବିକରେ ସେ ବଜାରରେ ଇଆଡ଼େ ସିଆଡ଼େ ବୁଲିବାକୁ ଲାଗିଲା। ସେଠି ସେ କିଛି ପିଲାଙ୍କୁ ଦେଖିଲା ଯିଏକି ଭିକ ମାଗୁଥିଲେ। ଆଉ ଭିକ ମାଗିବା ପରେ ଯେଉଁ ପଇସା ତାଙ୍କୁ ମିଳୁଥିଲା ସେଥିରେ ସେ ଭଲ ଭଲ ଖାଇବା କିଣି ଖାଉଥିଲେ। ଏବେ ଯିଏ ପ୍ରିୟା ଥିଲା ସେ ବି ସେହି ଉପାୟକୁ ଆପଣେଇ ନେଲା। ଆଉ ସେ ପିଲାଙ୍କ ଭଳି ଏପଟ ସେପଟ ହୋଇ ଭିକ ମାଗିବାକୁ ଲାଗିଲା। ଆଉ ଭିକ ମାଗିବା ପରେ ଯେଉଁ ପଇସା ମିଳୁଥିଲା ସେଥିରେ ସେ କିଛି ଖାଇବା କିଣି ଖାଇ ଦେଉଥିଲା। ଏବେ ଏ କଥା ଯେତେବେଳେ ପ୍ରିୟାର ଦାଦାକୁ ଜଣାପଡ଼ିଲା ସେ କଥାରେ ବିଲକୁଲ ବି ଧ୍ୟାନ ଦେଲେ ନାହିଁ। ଯେହେତୁ ମାମଲା ସହରର ଥିଲା ଆଉ ସହରରେ ବେଶୀ କେହି କାହା କଥାରେ ମୁଣ୍ଡ ଖେଳାନ୍ତି ନାହିଁ କି କାହା ପିଲା କ'ଣ କରୁଛି, କେଉଁଠି ରହୁଛି, ସେଥିରେ କାହାର କିଛି ମତଲବ ନଥାଏ। ସେଥିପାଇଁ ପ୍ରିୟାର ଦାଦାକୁ ପାଖ ପଡ଼ୋଶୀ କେହି କିଛି ବି କହୁନଥିଲେ। ଏହିପରି ଭାବରେ ସମୟ ବିତି ଚାଲିଲା। ସେହି ସମୟ ଭିତରେ ପ୍ରିୟାର ଗୋଟେ ପିଲା ସହିତ ଦେଖା ହେଲା। ତା ନାଁ ଥିଲା ଆଶିଷ। ତାର ବି ଏ ଦୁନିଆରେ କେହି ନଥିଲେ ଆଉ ସେ ବି ଏପଟ ସେପଟ ହୋଇ ଭିକ ମାଗି ବୁଲୁଥିଲା। ପ୍ରିୟା ତା ସହିତ କଥା ହେବାକୁ ଲାଗିଲା ଆଉ ବହୁତ ଥର ଆଶିଷ ତାକୁ ଭିକ ମାଗିବା ପାଇଁ ନିଜ ପାଖକୁ ଡାକୁଥିଲା। ପ୍ରିୟା, ଏଠିକି ଆସିଯା, ଏଠି ଏ ବାବୁ ଆମକୁ ଅଧିକ ପଇସା ଦେଇଦେବେ, ଚାଲ ତାଙ୍କୁ ଯାଇ ଭିକ ମାଗିବା। ଏମିତି ଭାବରେ ସମୟ ବିତି ଚାଲିଲା। ଆଉ ସମୟ ସହିତ ପ୍ରିୟା ପାଖରେ ଗୋଟିଏ ବହି ଥିଲା। ପ୍ରିୟା ସେ ବହିକି ଖୋଲି ସବୁବେଳେ ପଢ଼ୁଥିଲା। ଯିଏ ଆଶିଷ ଥିଲା ସେ ଗୋଟେ ପୋଲ ତଳେ ପ୍ରାୟ ଶୋଉଥିଲା। କେବେ କେବେ ପ୍ରିୟା ବି ନିଜ ଘରକୁ ନ ଯାଇ ସେ ପୋଲ ତଳେ ଶୋଇପଡ଼ୁଥିଲା। ସକାଳୁ ସକାଳୁ ଉଠି ଦିନସାରା ସେ ଭିକ ମାଗୁଥିଲା ଆଉ ସନ୍ଧ୍ୟା ହେଲେ ସେ ପୋଲ ତଳେ ଯାଇ ଶୋଇଯାଉଥିଲା। କିନ୍ତୁ ଯିଏ ଆସିଥିଲା ସେ ଗୋଟେ ଦିନ ସେ ବହିକୁ ଦେଖିଦେଲା ଆଉ ତାକୁ ପଚାରିବାକୁ ଲାଗିଲା, ପ୍ରିୟା, ଇଏ କ'ଣ? ଆଉ ତୁ ତାକୁ ନିଜ ପାଖରେ କାହିଁକି ରଖିଛୁ? ଆଶିଷ ବିଲକୁଲ ବି ପାଠ ପଢ଼ିନଥିଲା ଆଉ ସେ ଏମିତି ଭାବେ ଭିକ ମାଗି ନିଜ ମସ୍ତିରେ ମସ୍ତ ରହୁଥିଲା। ତାପରେ ପ୍ରିୟା ତାକୁ କହିଲା, ମୁଁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଛି। ଯେତେବେଳେ ମୋ ବାପା ମା ଏ ଦୁନିଆରେ ଥିଲେ ସେ ସମୟରେ ସେ ମୋତେ ପାଠ ପଢ଼ାଉଥିଲେ। ସେଇଥିପାଇଁ ମୁଁ ସେ ବହିକୁ ନିଜ ପାଖରେ ରଖିଛି। ଯଦି ମୁଁ ତାକୁ ବାରମ୍ବାର ପଢ଼ିବି ତାହେଲେ ମୁଁ କେବେ ବି ପଢ଼ିବା ଲେଖିବା ଭୁଲିବି ନାହିଁ। ଏହି କଥାକୁ ଶୁଣି ଯିଏ ଆସିଥିଲା ସେ ଏକଦମ ସେ ତାକୁ କହିବାକୁ ଲାଗିଲା, ତୋତେ ପାଠ ପଢ଼ିବାକୁ ଭଲ ଲାଗୁଛି? ତାପରେ ପ୍ରିୟା କହିଲା, ହଁ, ମୋତେ ବହୁତ ଭଲ ଲାଗେ ପାଠ ପଢ଼ିବାକୁ, କିନ୍ତୁ ଏବେ ଆଉ କ'ଣ ପାରିବି। ଯିଏ ଆସିଥିଲା ସେ ତାକୁ କହିବାକୁ ଲାଗିଲା, ଠିକ୍ ଅଛି, ଯଦି ଏମିତି କଥା ତାହେଲେ ମୁଁ ତୋତେ ପାଠ ପଢ଼େଇବି। ଏବେ ସିଏ ତା ସମବୟସର ଥିଲା ଆଉ ଏ କଥାକୁ ଯେମିତି ପ୍ରିୟା ତା ମୁହଁରୁ ଶୁଣିଲା ସେ ଏକଦମ ସେ ହସି ପକାଇଲା ଆଉ କହିଲା କି, ବୁଦ୍ଧୁ, ତୁ ମୋତେ କେମିତି ପାଠ ପଢ଼େଇ ପାରିବୁ? ତୁ ତ ନିଜେ ବି ପାଠ ପଢ଼ିନୁ। କିନ୍ତୁ ସେତିକି ବେଳେ ଯିଏ ଆସିଥିଲା ସେ କହିଲା କି, କିଛି କଥା ନାହିଁ, ପଛେ ଯାହା ବି ହେଇଯାଉ, ତୁ ମୋ ସାଙ୍ଗ ନା, ମୁଁ ତୋତେ ଯେମିତି ହେଲେ ପାଠ ପଢ଼େଇବି। ତାପରେ ଯିଏ ଆସିଥିଲା ସେ ତା ହାତକୁ ଧରି ଜଣେ ଦିଦିଙ୍କ ପାଖକୁ ନେଇଗଲା। ସେ ଦିଦିଙ୍କ ନାଁ ସବିତା ଥିଲା। ସବିତା ଦେବୀ ସୋସିଆଲ ୱାର୍କର ଥିଲେ ଆଉ ସେ ଏମିତି ଅନାଥ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଆଶିଷ ସେଠି ପହଞ୍ଚି ସବିତା ଦିଦିଙ୍କୁ ପ୍ରିୟା କଥା କହିଲା, ଦିଦି, ୟାର ବାପା ମା ଏ ଦୁନିଆରେ ଆଉ ନାହାନ୍ତି ଆଉ ସେ ପାଠ ପଢ଼ିବାକୁ ଚାହୁଁଛି। ଇଏ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଛି ଆଉ ସେ ଆଗକୁ ପାଠ ପଢ଼ିବାକୁ ଚାହୁଁଛି। ତାପରେ ଯିଏ ସବିତା ଦେବୀ ଥିଲେ ସେ ପ୍ରିୟାର ପାଠପଢ଼ାକୁ ଆଗକୁ ବଢ଼ାଇଲେ ଆଉ ତା'ର ଆଡ଼ମିସନ୍ ଗୋଟେ ସରକାରୀ ସ୍କୁଲରେ କରେଇଦେଲେ। ଏବେ ପ୍ରିୟା ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲା କିନ୍ତୁ ସେଇ ପଢ଼ୁଥିବା ପିଲାମାନେ ତାକୁ ଚିଡ଼ଉଥିଲେ, କାହିଁକି ନା ସେ ପିଲାଙ୍କୁ ବି ଜଣାଥିଲା କି ପ୍ରିୟା ଜଣେ ଭିକାରୀ ଆଉ ଏବେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସୁଛି। କିନ୍ତୁ ଯିଏ ପ୍ରିୟା ଥିଲା ସେ ସମସ୍ତଙ୍କ କଥାକୁ ସହିଯାଇ ନିଜ ପାଠପଢ଼ାରେ ଧ୍ୟାନ ଦେଉଥିଲା। ଆଉ ଏମିତି ଧୀରେ ଧୀରେ କରି ତା'ର ପରୀକ୍ଷା ଶେଷ ହୋଇଗଲା।
ଏବେ ଯେମିତି ହିଁ ତା'ର ପରୀକ୍ଷା ଫଳ ଆସିଗଲା, ଜଣାପଡ଼ିଲା କି ସେ କ୍ଲାସ୍ରେ ସମସ୍ତଙ୍କଠାରୁ ଅଧିକ ନମ୍ବର ପାଇଛି। ଆଉ ଏ କଥାକୁ ଶୁଣି ସେ ସବୁ ପିଲା ଯିଏ ତା'ର ମଜାକ ଉଡ଼ାଉଥିଲେ ସେମାନେ ପୁରାପୁରି ଚୁପ୍ ହୋଇଗଲେ। ଟିଚର ପ୍ରିୟାକୁ ଆଗକୁ ଡାକି ତା'ର ବହୁତ ଭଲ ଭାବରେ ପ୍ରଶଂସା କଲେ ଆଉ କହିଲେ କି ଶିଖ କିଛି ଏଇ ପିଲା ପାଖରୁ, ତା'ର ତ ବାପା ମା' ବି ଆଉ ନାହାନ୍ତି, ଆଉ ସେ ନିଜ ଦମ୍ରେ ପାଠ ପଢ଼ୁଛି, ଆଉ ଏବେ ତୁମ ସମସ୍ତଙ୍କଠୁ ଅଧିକ ନମ୍ବର ରଖିଛି। ଏପଟେ ଯିଏ ଆଶିଷ ଥିଲା ସେ ପ୍ରିୟାର ଖାଇବା ପିଇବା ପାଇଁ ଏପଟ ସେପଟ ବୁଲି ବୁଲି ଭିକ ମାଗୁଥିଲା। ଯେମିତି ପ୍ରିୟା ସ୍କୁଲ ଯିବା ପାଇଁ ବାହାରୁଥିଲା ସେ ତା ପାଇଁ ଖାଇବା ପ୍ୟାକ୍ କରି ନେଇଯାଉଥିଲା। 4ଟା ବେଳେ ଯେତେବେଳେ ସେ ସ୍କୁଲରୁ ଫେରୁଥିଲା, ଆଶିଷ ତା'ର ଖାଇବା ପିଇବାର ସବୁ ବନ୍ଦୋବସ୍ତ କରି ରଖିଦେଉଥିଲା। ଧୀରେ ଧୀରେ କରି ପ୍ରିୟା ଯୁକ୍ତ 2 ଯାଏ କମ୍ପ୍ଲିଟ୍ କରିନେଲା। ଆଉ ଯୁକ୍ତ 2 ପରେ ସବିତା ଦିଦି ତା'ର ଆଡ଼ମିସନ୍ ଗୋଟେ ସରକାରୀ କଲେଜରେ ଗ୍ରାଜୁଏସନ୍ ପାଇଁ କରାଇଦେଲେ। କିନ୍ତୁ ଏବେ ଯିଏ ପ୍ରିୟା ଥିଲା ସେ ଯୁବତୀ ଅବସ୍ଥାରେ ଥିଲା। ଏପଟେ ଯିଏ ଆଶିଷ ଥିଲା ସେ ବି ଏବେ ଯୁବକ ଅବସ୍ଥାରେ ପାଦ ଦେଇ ସାରିଥିଲା। ସେ ବି ଭିକ ମାଗିବା ଛାଡ଼ି ଦେଇଥିଲା। ଆଉ ଏବେ ପରିଶ୍ରମ କରି ମଜୁରୀ ଲାଗି ପଇସା ରୋଜଗାର କରୁଥିଲା। ଆଉ ସେ ପଇସାରେ ସେ ପ୍ରିୟା ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରୁଥିଲା। ଏବେ ସରକାରୀ କଲେଜରେ ଆଡ଼ମିସନ୍ ତ ହୋଇଯାଇଥିଲା, କିନ୍ତୁ ତାପରେ ବି ପାଠ ପଢ଼ିବା ପାଇଁ ବହୁତ କିଛି ଜିନିଷର ଦରକାର ଥିଲା, ଯେମିତିକି ବହି, ଖାତା, ପେନ୍, ଆହୁରି ଅନେକ କିଛି। ସେ ସବୁର ଯୋଗାଡ଼ ପାଇଁ ଆଶିଷ ଦିନ ରାତି ପରିଶ୍ରମ କରୁଥିଲା। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ସମୟ ସହିତ ପ୍ରିୟାର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଗଲା। ଆଉ ତାପରେ ତାକୁ UPSC ପରୀକ୍ଷା ବିଷୟରେ ଜଣାପଡ଼ିଲା। ତାକୁ ଜଣାପଡ଼ିଗଲା କି ଏହି ପରୀକ୍ଷା କ୍ଲିୟର କରିଦେଲେ ତାକୁ ବହୁତ ବଡ଼ ପୋଷ୍ଟରେ ଚାକିରି ମିଳିଯିବ ଆଉ ଜୀବନ ଜୀଇବା ସହଜ ହୋଇଯିବ। ଏହି କାରଣ ପାଇଁ ପ୍ରିୟା ବି UPSC ପରୀକ୍ଷା ଦେବା ପାଇଁ ଚାହୁଁଥିଲା। ଆଉ ସେଥିପାଇଁ ସେ ଆଶିଷ ପାଖକୁ ଯାଇ କହିଲା, ଆଶିଷ ଶେଷ ଥର ପାଇଁ ମୋତେ ସାହାଯ୍ୟ କରିଦିଅ, ଆଉ ତାପରେ ଆମ 2 ଜଣଙ୍କ ଜୀବନ ବଦଳିଯିବ। ଏହି କଥାକୁ ଶୁଣି ଆଶିଷ ହସିବାକୁ ଲାଗିଲା ଆଉ କହିଲା କି ପ୍ରିୟା ତୁ କେମିତି କଥା କହୁଛୁ? ଜୀବନରେ କେବେ ବି ତୋତେ ମୋର ଦରକାର ହେଲେ ଖାଲି ଗୋଟେ ଥର ମୋ ନାଁ ଧରି ଡାକିଦେବୁ, ଆଉ ତାପରେ ମୁଁ ତୋ ସାମ୍ନାରେ ଛିଡ଼ା ହେଇଥିବାର ଦେଖିବୁ। ସେତିକିବେଳେ ପ୍ରିୟା ତାକୁ କହିଲା କି ନା, ମୋର ଏବେ ଆଉ କିଛି ବି ଦରକାର ନାହିଁ, ଖାଲି ମୋତେ ପାଠ ପଢ଼ିବା ପାଇଁ ଅନ୍ୟ ସହରକୁ ଯିବାକୁ ପଡ଼ିବ, ଆଉ ସେଇଠୁ ମୁଁ ଆଗକୁ ପାଠ ପଢ଼ିପାରିବି। ତାପରେ ଯିଏ ଆଶିଷ ଥିଲା ସେ କହିଲା କି ତୁ କୌଣସି କଥାର ଚିନ୍ତା କରନା, ତୋ ପାଠ ପଢ଼ାର ଯେତେ ବି ଖର୍ଚ୍ଚ ଆସିବ ସେ ସବୁର ବ୍ୟବସ୍ଥା ମୁଁ କରିଦେବି। ଏବେ ତୁ କେବଳ ନିଜ ପାଠ ପଢ଼ା ଉପରେ ଧ୍ୟାନ ଦେ। ତାପରେ ଯିଏ ପ୍ରିୟା ଥିଲା ସେ ସବିତା ଦିଦିଙ୍କ ସାହାଯ୍ୟରେ ଆଶିଷ ପାଖରୁ କିଛି ପଇସା ନେଇ ଆଗକୁ କୋଚିଂ ନେବା ପାଇଁ ଦିଲ୍ଲୀ ଚାଲିଗଲା। ସେଠିକି ଯାଇ ସେ ଦିନ ରାତି ପରିଶ୍ରମ କରି ପୁରା ମନ ଧ୍ୟାନ ଦେଇ ନିଜର ପାଠପଢ଼ା ଜାରି ରଖିଲା। ଆଉ ଏହିପରି ବହୁତ ଦିନ ବିତିଗଲା ଆଉ ସମୟ ସହିତ UPSC ପରୀକ୍ଷା ଆସିଗଲା। ଆଉ ଏବେ ସେ ପରୀକ୍ଷାକୁ ପ୍ରିୟା ଦେଲା। ଆଉ ତାପରେ ଯେମିତି ପରୀକ୍ଷାର ରେଜଲ୍ଟ ଆସିଲା ତ ତାକୁ ଜଣାପଡ଼ିଲା କି ସେ UPSC ପରୀକ୍ଷାକୁ କ୍ଲିୟର କରିଦେଇଛି। ଏବେ ଯିଏ ପ୍ରିୟା ଥିଲା ସେଠୁ ସବିତା ଦିଦିଙ୍କୁ ଫୋନ୍ ଲଗାଇଲା ଆଉ ତାଙ୍କୁ କହିଲା କି ଆଶିଷକୁ କହିଦେବ କି ମୋର ପ୍ରଥମ ପରୀକ୍ଷା କ୍ଲିୟର ହୋଇଯାଇଛି, ଆହୁରି ମୋତେ 2ଟା ପରୀକ୍ଷା କ୍ଲିୟର କରିବାର ଅଛି। ସବିତା ଦିଦି ଆଶିଷକୁ ଏ କଥା ଜଣାଇଦେଲେ, କାହିଁକିନା ପ୍ରାୟ ଆଶିଷ ସବିତା ଦିଦିଙ୍କ ପାଖକୁ ଯାଉଥିଲା ପ୍ରିୟାର ହାଲଚାଲ ଜାଣିବା ପାଇଁ। କାହିଁକିନା ଆଶିଷ ପାଖରେ କୌଣସି ଫୋନ୍ ନଥିଲା, ନା ପ୍ରିୟା ପାଖରେ କୌଣସି ଫୋନ୍ ଥିଲା। ସବୁବେଳେ ପ୍ରିୟାକୁ କୌଣସି ବି ଜିନିଷର ଦରକାର ପଡ଼ିଲେ ସେ କୌଣସି ଗୋଟେ ଦୋକାନରୁ ଫୋନ୍ କରି ସବିତା ଦିଦିଙ୍କୁ କହିଦେଉଥିଲା, ଆଉ ସବିତା ଦିଦି ତା'ର କଥାକୁ ଆଶିଷ ପାଖରେ ପହଞ୍ଚାଇ ଦେଉଥିଲେ। ତାପରେ ଆଶିଷ ସେ ସବୁ ଜିନିଷର ବନ୍ଦୋବସ୍ତ କରିଦେଉଥିଲା ଆଉ ସବିତା ଦିଦି ତାକୁ ପ୍ରିୟା ପାଖରେ ପହଞ୍ଚାଇ ଦେଉଥିଲେ। ଏହିଭଳି ଭାବରେ ସମୟ ବିତି ଚାଲିଲା। ଆଉ ସମୟ ସହିତ ଯିଏ ପ୍ରିୟା ଥିଲା ସେ ନିଜର ସବୁ ପରୀକ୍ଷାକୁ କ୍ଲିୟର କରିଦେଲା ଆଉ ତାପରେ ସେ କଲେକ୍ଟର ବନିଗଲା। ଏବେ ଏହି କଥାକୁ ସେ ସବିତା ଦିଦିକୁ ଜଣାଇଦେଲା ଆଉ ସବିତା ଦିଦି
ଏ କଥା ଆଶିଷକୁ କହିଦେଲେ। ଆଶିଷ ଯେମିତି ଏ କଥାକୁ ଶୁଣିଲା ସେ ବହୁତ ଖୁସି ହୋଇଗଲା। ଆଉ ସବିତା ଦିଦିଙ୍କୁ ଏ କଲେକ୍ଟର ଚାକିରି ବିଷୟରେ ପଚାରିଲା ତ ସେ କହିଲା କି ଜିଲ୍ଲାର ବହୁତ ବଡ଼ ଅଧିକାରୀ ହୋଇଥାନ୍ତି କଲେକ୍ଟର, ଆଉ ସେ ଯାହା ଚାହିଁବେ କରିପାରିବେ। ଏବେ ଏହି କଥାକୁ ଯେମିତି ଆଶିଷ ଜାଣିଲା ସେ ବହୁତ ଅଧିକ ଖୁସି ହୋଇଗଲା, କିନ୍ତୁ ତା ସହିତ ତା ମନରେ ଗୋଟେ ଅଜଣା ଡର ରହିଗଲା। ତାପରେ ସେ ସେଠୁ ଚାଲିଗଲା ଆଉ ମନ ଦୁଃଖରେ ଏପଟେ ସେପଟେ ବିଚଳିତ ହୋଇ ବୁଲିବାକୁ ଲାଗିଲା। ସେ ମନ ଭିତରେ ଭାବୁଥିଲା ଏବେ ତ ପ୍ରିୟା କଲେକ୍ଟର ହୋଇଗଲା, ଆଉ ଏବେ ଯଦି ମୁଁ ତା ଆଖପାଖରେ ରହିବି ତାହେଲେ ଏସବୁ ବହୁତ ଖରାପ ଦେଖାଯିବ। ଚାରିଆଡ଼େ ଲୋକେ ତା ବିଷୟରେ ଖରାପ କଥା କହିବେ। ଏହି କଥାକୁ ଭାବି ଭାବି ଆଶିଷ ସେହି ରାତିରେ ସହର ଛାଡ଼ି ଚାଲିଗଲା ଅନ୍ୟ କେଉଁ ସହରକୁ ମଜୁରୀ ଲାଗିବା ପାଇଁ। ନିଜ ପାଇଁ ବଞ୍ଚୁଥିଲା। ଏପଟେ ଯେ ପ୍ରିୟା ଥିଲା ସେ ସେଠୁ ଫେରିଆସିଲା। ଆଉ ଫେରିଆସିବା ପରେ ସେ ଆଶିଷକୁ ସବୁଆଡ଼େ ଖୋଜିବାକୁ ଲାଗିଲା। ଏବେ ଯେମିତି ଏହି କଥା ପ୍ରିୟାର ଦାଦା ଖୁଡ଼ିକୁ ଜଣାପଡ଼ିଲା ଯେ ସେ ତୁରନ୍ତ ଆସି ପ୍ରିୟା ପାଖରେ ପହଞ୍ଚିଗଲେ। ଆଉ ତାକୁ କହିବାକୁ ଲାଗିଲେ କି ଝିଅ ଏବେ ତୁ ତ କଲେକ୍ଟର ବନିଗଲୁଣି, ଆଉ ତାପରେ ତୁ ବହୁତ ଭଲ ରୋଜଗାର କରିବୁ। ସେ ସବୁ ପଇସା ଆଣି ଆମ ପାଖରେ ରଖିଦେବୁ, ନହେଲେ ତ ପଇସାରେ ଲୋକଙ୍କ ନଜର ସବୁବେଳେ ପାଇଁ ଲାଗି ରହିବ। କିନ୍ତୁ ଯେମିତି ସେମିତି କରି ପ୍ରିୟା ନିଜର ଟ୍ରେନିଂ କମ୍ପ୍ଲିଟ୍ କରିନେଲା। ଆଉ ଟ୍ରେନିଂ କମ୍ପ୍ଲିଟ୍ କରିବା ପରେ ଗୋଟେ ଭଲ ଜାଗାରେ ତା'ର ପୋଷ୍ଟିଂ ହୋଇଗଲା। ଏବେ ପୋଷ୍ଟିଂ ହେବା ପରେ ସେ ନିଜ କାମକୁ ବହୁତ ସଚ୍ଚୋଟତାର ସହିତ କରିବାକୁ ଲାଗିଲା। ଧୀରେ ଧୀରେ ସମୟ ବିତି ଚାଲିଲା। ଆଉ ସମୟ ସହିତ ତା'ର ପୋଷ୍ଟିଂ ହେବାର ଗୋଟେ ବର୍ଷ ବିତି ଯାଇଥିଲା। ଆଉ ଗୋଟେ ବର୍ଷ ପରେ ତା'ର ଟ୍ରାନ୍ସଫର ଅନ୍ୟ ଜାଗାକୁ ହୋଇଗଲା। ସେଠି ଯେଉଁ ଅଫିସ୍ ଭିତରେ ସେ କାମ କରୁଥିଲା, ଗୋଟେ ଦିନ ଯେମିତି ହିଁ ସେ ଅଫିସ୍ ଭିତରୁ ବାହାରିଲା ତାକୁ ବାହାରେ ଭିକାରୀ ବେଶରେ ହଠାତ୍ ଆଶିଷ ମିଳିଗଲା। ଏବେ ଯେମିତି ହିଁ ସେ ଆଶିଷକୁ ଦେଖିଲା ସେ ସାଙ୍ଗେ ସାଙ୍ଗେ ତାକୁ ଚିହ୍ନି ପାରିଲା ଆଉ ତା ପାଖକୁ ଯିବାକୁ ଲାଗିଲା। କିନ୍ତୁ ସେହି ସମୟ ଭିତରେ ଆଶିଷର ନଜର ବି କଲେକ୍ଟର ମ୍ୟାଡ଼ାମଙ୍କ ଉପରେ ପଡ଼ିଗଲା। ଆଉ ସେ ନିଜର ମୁହଁ ଲୁଚାଇ ସେଠୁ ଦୌଡ଼ି ଚାଲି ଯାଉଥିଲା। ଏବେ ଯିଏ ପ୍ରିୟା ଥିଲା ସେ ତାକୁ ଦୌଡ଼ିବାର ଦେଖିଲା ତ ସେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଯେଉଁ ବଡ଼ିଗାର୍ଡ଼ ଆଉ ସିପାହୀ ଥିଲେ ତାଙ୍କୁ ପଠାଇଲେ ଆଶିଷକୁ ଧରି ଆଣିବା ପାଇଁ। ତୁରନ୍ତ ସେମାନେ ଆଶିଷକୁ ଆଣି କଲେକ୍ଟର ମ୍ୟାଡ଼ାମଙ୍କ ସାମ୍ନାରେ ଛିଡ଼ା କରାଇଦେଲେ। ତାପରେ କଲେକ୍ଟର ମ୍ୟାଡ଼ାମ ଯିଏ ପ୍ରିୟା ଥିଲେ ସେ କହିବାକୁ ଲାଗିଲେ କି ଆଶିଷ ତମେ ଏମିତି ମୋତେ ଦେଖି ମୁହଁ ଲୁଚାଇ କାହିଁକି ପଳାଉଛ? ଏ କଥାକୁ ଶୁଣି ଆଶିଷ ମୁହଁରେ ଯନ୍ତ୍ରଣା ସଫା ସଫା ଦେଖାଯାଉଥିଲା। କିନ୍ତୁ ତଥାପି ଆଶିଷ କହିଲା କି ମ୍ୟାଡ଼ାମ ମୁଁ କେଉଁ ଆଶିଷ ନୁହଁ, ମୋ ନାଁ ଅନିଲ। ହୋଇପାରେ ଆପଣଙ୍କ ଆଶିଷର ମୁହଁ ଭଳି ମୋ ମୁହଁ ଦେଖାଯାଉଥିବ। ତାପରେ ଯିଏ କଲେକ୍ଟର ମ୍ୟାଡ଼ାମ ଥିଲେ ସେ କହିବାକୁ ଲାଗିଲେ କି ଆଶିଷ ମିଛ କାହିଁ କହୁଛ? ତମେ ସେଇ ଆଶିଷ ଯିଏ ମୋତେ ପାଠ ପଢ଼ାଇ ଆଜି ଏଇ ଜାଗାରେ ଆଣି ପହଞ୍ଚାଇଛି। କିନ୍ତୁ ଆଶିଷ ବିଲକୁଲ ମନା କରିଦେଲା, ସେ ତାଙ୍କୁ ଯାଇନି। ଏବେ ଯିଏ କଲେକ୍ଟର ମ୍ୟାଡ଼ାମ ଥିଲେ ସେ ହଠାତ୍ ତା ପାଦ ତଳେ ପଡ଼ିଗଲେ ଆଉ ତା ପାଦ ଧରି ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଆଉ କାନ୍ଦି କାନ୍ଦି କହିବାକୁ ଲାଗିଲେ କି ଆଶିଷ ମୋ ଦ୍ୱାରା ଏମିତି କ'ଣ ଭୁଲ ହୋଇଗଲା କି ତମେ ମୋତେ ଏତେ ବଡ଼ ଦଣ୍ଡ ଦେଉଛ? ଯେବେଠାରୁ ମୁଁ କଲେକ୍ଟର ହେଲିଣି ସେବେଠୁ ମୁଁ ତୁମର ମୁହଁ ବି ଦେଖିନି। କୁହ ମୁଁ କ'ଣ ଭୁଲ କରିଦେଇଛି ଯେ ତମେ ମୋ ସହିତ ଏମିତି ବ୍ୟବହାର କରୁଛ? ଏବେ ପ୍ରିୟାର ଏହି ବ୍ୟବହାରକୁ ଦେଖି ସେଠି ସବୁ ଯେତେ ଲୋକ ଥିଲେ ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ମହିଳା କଲେକ୍ଟରଙ୍କ ସିପାହୀ ଆଉ ବଡ଼ିଗାର୍ଡ଼ ବି ଭାବୁଥିଲେ ମ୍ୟାଡ଼ାମକୁ ଇଏ କ'ଣ ହେଇଗଲା ଯେ ଜଣେ ଭିକାରୀର ପାଦ ତଳେ ପଡ଼ି ଏମିତି କାନ୍ଦୁଛନ୍ତି? ତାପରେ ଏତେ ସମୟ ଯାଏ ଯିଏ ଆଶିଷ ଥିଲା ଏବେ ତା ଆଖିରୁ ବି ଲୁହ ଟପ୍ ଟପ୍ ହୋଇ ବହିବାକୁ ଲାଗିଲା। ତାପରେ ସେ ପ୍ରିୟାକୁ ଉଠାଇଲା ଆଉ କହିଲା କି ପ୍ରିୟା ସେମିତି କିଛି ବି କଥା ନାହିଁ, ଆଉ ମୁଁ ହିଁ ତୁମ ଆଶିଷ। ଏବେ କଲେକ୍ଟର ମ୍ୟାଡ଼ାମ ତାକୁ ପଚାରିଲେ ଯଦି ତୁମେ ଆଶିଷ ତୁମେ ଏତେ ଦିନ ହେଲା କୁଆଡ଼େ ଚାଲି ଯାଇଥିଲ, ଆଉ ଆଜି ମୋତେ ଦେଖି ଲୁଚିକି କାହିଁକି ଚାଲି ଯାଉଥିଲ? ତାପରେ ଆଶିଷ କହିଲା କି ପ୍ରିୟା ତୁମେ ଏବେ କଲେକ୍ଟର ହୋଇଯାଇଛ, ଆଉ ଏବେ ଯଦି ମୁଁ ତୁମ ଆଖପାଖରେ ରହିବି ତାହେଲେ ଲୋକ ତୁମ ବିଷୟରେ ଅଲଗା ଅଲଗା କଥା କହିବେ। ସେଥିପାଇଁ ମୁଁ ଏହି ନିଷ୍ପତ୍ତି ନେଇଥିଲି।
ଆଉ ସେ ସହରକୁ ଛାଡ଼ି ମୁଁ ଏ ସହରରେ ଆସି ରହିବାକୁ ଲାଗିଲି। ଆଉ ପରିଶ୍ରମ କରି ମଜୁରୀ ଲାଗି ବଞ୍ଚୁଥିଲି। କିନ୍ତୁ ଏଇ କିଛି ଦିନ ହେବ ମୋ ଦେହ ଟିକେ ଖରାପ ହୋଇଯାଇଥିଲା। ଆଉ ସେଥିପାଇଁ ମୁଁ ମଜୁରୀ ଲାଗିବାକୁ ଯାଇପାରିଲି ନାହିଁ। ଆଉ ଏବେ ପୁଣି ମୁଁ ଭିକ ମାଗି ବଞ୍ଚୁଛି। ତାପରେ ପ୍ରିୟା କହିଲା କି ଆରେ ବୁଦ୍ଧୁ, ଏମିତି କିଛି ବି କଥା ନାହିଁ। ମୋତେ ଦୁନିଆବାଲାଙ୍କ କଥାରେ କୌଣସି ମତଲବ ହିଁ ନାହିଁ। ଯେଉଁ ସଫଳତାକୁ ତମେ ହାସିଲ କରେଇଛ ତାକୁ ପାଇବା ପରେ ଯଦି ତମେ ମୋ ସହିତ ନ ରହିବ ତ ମୋତେ ହିଁ ଜଣାଅଛି ମୋ ଉପରେ କ'ଣ ବିତିଛି। ଏମିତି କହି ଯିଏ ମହିଳା କଲେକ୍ଟର ଥିଲେ ସେ ଆଶିଷକୁ ନିଜ ସହିତ ଗାଡ଼ିରେ ବସାଇ ଗୋଟେ ବଡ଼ ହୋଟେଲକୁ ଗଲେ। ଆଉ ସେଠି ଆଶିଷକୁ ପେଟ ପୂରେଇ ଖୁଆଇବା ପରେ ଆଶିଷକୁ କହିଲେ, ଆଶିଷ, ଆଜିଠାରୁ ତମେ ଆଉ କେଉଁଠି ବି ବାହାରେ ରହିବ ନାହିଁ। ତମେ ମୋ ସହିତ ମୋ ସରକାରୀ କ୍ୱାର୍ଟରରେ ରହିବ। ଆଉ କାଲି ହିଁ ଆମେ ଦୁଇଜଣ ବାହା ହୋଇଯିବା। ତାପରେ ଯିଏ ମହିଳା କଲେକ୍ଟର ଥିଲେ ସେ ଆର ଦିନ ଆଶିଷ ସହିତ ଗୋଟେ ମନ୍ଦିରକୁ ଯାଇ ବାହା ହୋଇଗଲେ। ଆଉ ଆଶିଷ ସହିତ ସରକାରୀ କ୍ୱାର୍ଟରରେ ହସ ଖୁସିରେ ରହିବାକୁ ଲାଗିଲେ। କିନ୍ତୁ ତାପରେ ଚାରିଆଡ଼େ ଏହି କଥା ହେବାକୁ ଲାଗିଲା କି ଜଣେ ମହିଳା କଲେକ୍ଟର ଗୋଟେ ଭିକାରୀକୁ ବାହା ହୋଇଗଲେ। କ'ଣ ଦେଖିଲେ ସେ ଭିକାରୀ ଭିତରେ ଏମିତି? ତାପରେ ଯିଏ ମହିଳା କଲେକ୍ଟର ପ୍ରିୟା ଥିଲେ ସେ ଏକ ନ୍ୟୁଜ୍ ଚ୍ୟାନେଲକୁ ଯାଇ ନିଜର ପୁରା ଇଣ୍ଟରଭ୍ୟୁ ଦେଲେ। ଆଉ ସମ୍ପୂର୍ଣ୍ଣ ଘଟଣା ବିଷୟରେ ସେ ଲୋକମାନଙ୍କୁ ଜଣାଇଲେ କି ଏହି ବ୍ୟକ୍ତି ମୋ ଜୀବନକୁ ସଫଳ ବନେଇ ଦେଇଛନ୍ତି। ନହେଲେ ଆଜି ମୁଁ କେଉଁଠି ନା କେଉଁଠି ଭିକ ମାଗି ବୁଲୁଥାନ୍ତି। ଆଉ ଆପଣମାନେ ବି ମୋତେ ରାସ୍ତା କଡ଼ରେ ଭିକ ମାଗିବାର ଦେଖିଥାନ୍ତେ। ସେଥିପାଇଁ ସେ ଲୋକକୁ ମୁଁ ଆଜି ବାହା ହେଇ ମୋ ନିଜକୁ ଧନ୍ୟ ମନେ କରୁଛି। ଆଉ ଜୀବନରେ ମୋର ସବୁକିଛି ଏହି ଲୋକ। ଏବେ ଯେତେବେଳେ ମହିଳା କଲେକ୍ଟର ପ୍ରିୟାର କାହାଣୀ ସମସ୍ତଙ୍କ ସାମ୍ନାକୁ ଆସିଲା ତ ସବୁ ଲୋକମାନେ ମହିଳା କଲେକ୍ଟରଙ୍କ ନିଷ୍ପତ୍ତି ଉପରେ ପ୍ରଶଂସା କଲେ। ଆଉ କହିଲେ କି ଠିକ୍ କରିଛନ୍ତି କଲେକ୍ଟର ମ୍ୟାଡ଼ାମ୍, ତାଙ୍କୁ ବାହା ହେବା ଉଚିତ ଥିଲା। ଆଉ ତାପରେ ଆଶିଷ ଆଉ ପ୍ରିୟା ଦୁହେଁ ବହୁତ ହସ ଖୁସିରେ ରହିବାକୁ ଲାଗିଲେ। ଆଉ କେବେ କେବେ ପ୍ରିୟା ନିଜର ସେହି ପୁରୁଣା ଘରକୁ ଯିବା ଆସିବା କରୁଥିଲା ଯେଉଁଥିରେ ସେ ନିଜ ବାପା ମାଆଙ୍କ ସହିତ ରହୁଥିଲା। ତାହେଲେ ସାଙ୍ଗମାନେ, ଏ ଥିଲା ଆଜିର କାହାଣୀ। ଗୋଟେ ଝିଅ ଯାହାର ବାପା ମା ତାକୁ ପିଲାଦିନୁ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ତାପରେ ଜଣେ ସାଥୀ ଏମିତି ମିଳିଗଲା ଯିଏ ଭିକ ମାଗି ତା'ର ଦାୟିତ୍ୱ ତୁଲାଇଥିଲା। ଆଉ ତାପରେ ସେ ଯେତେବେଳେ ସଫଳତା ପାଇଗଲା ସେ ତାଠୁ ଦୂରକୁ ଚାଲିଗଲା। କିନ୍ତୁ ଭାଗ୍ୟକୁ ଆଉ କିଛି ମଞ୍ଜୁର ଥିଲା। ସେ ପୁଣି ଭିକ ମାଗି ତା ଅଫିସ ବାହାରେ ପହଞ୍ଚିଗଲା। ଆଉ ସେ ଦୁହେଁ ଆଉ ଥରେ ଏବେ ଏକାଠି ହୋଇଗଲେ। ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ପ୍ରିୟା ବିଷୟରେ? ଆଉ କ'ଣ କହିବାକୁ ଚାହୁଁଛନ୍ତି ଆଶିଷ ବିଷୟରେ? ଆପଣଙ୍କର ଯାହା ବି ମତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଏହି ସୁନ୍ଦର କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ନେଇ ଆସିବୁ।